ଆଉ ସେଠି କରୁଛୁ ये डिजाइन आपण कले ना से ଆଉ ଏଇଟା କଣ କରୁଛୁ ମା ଏଇଟା ଅଛି ମୁଁ ଏଟାକୁ କହିଲି ଆଉ ବିଶାଳ କରିବା ନାଇଁ କି ରଞ୍ଜିତା ଆମେ ଜୀବନରେ ସବୁ ଜିନିଷ ନାଇଁ ରଞ୍ଜିତା ଭଗେଲା ଏ ଦୁଇରେ ଏ ଗୋଟେ ମିଶୁଛି ତିନି ହେଲା ସବୁ ତା ନାଁ ମିଶିକରି କହିଲା କି? ହଁ କହିଲା ସାର୍ ହଉ କୋଉ ଶ୍ରେଣୀ ପ୍ରଥମ କହିଲା ହଉ ଠିକ ଅଛି ବହୁତ ହଁ। ବଢିଆ ଜିନିଷ କରିଛୁ ଆଚ୍ଛା କେମିତି ମା ଟିକେ ଏଟା କଣ ହେବ କେମିତି ମିଶାଉଛୁ ଏ ସବୁ କହିଲୁ ହଁ ତାପରେ ଭୂତ କାଢିବା ହଁ ହୁଁ ତାପରେ ହଁ କେତେ ହେଲା କେତେ ହେଲା ପାଞ୍ଚ। ଠିକ ହଁ ଆଚ୍ଛା ଏଇ ଯୋଉ ଗଣିତ ପ୍ରଦର୍ଶନୀ ବେଳାରେ ତୁ କଣ କରିବୁ ମା ଆଚ୍ଛା ଟିକେ କହିବୁ ମା ଯୁଗ୍ମ ଆଉ ଅଧିକ ଉପରେ ଯୋଉ ଇଏଟା ଛାଣିଛୁ ତା ଉପରେ ଟିକେ କହିବୁ ଯାଇକି କରିଦିଅ ତମେ ହଁ। ଆସାନ କରିବା ହୁଁ ହୁଁ କଣ କରିବା कौन ଏଇଟା कौन करियार को विशान केम करियो ठीक अछि कौन कहबा पई कहू संख्या गठन ओ स्थानीय मान हां ते सेंटर होचे आ ହଁ କହ କଣ ମା ସଂଖ୍ୟା ଗଠନ କେମିତି କରିବା एटा ଏଟା ହଁ କହ ହଁ ପୂର୍ବ ପର ସଂଖ୍ୟା ନାଇଁ କି ଏଟା କେତେ 7 ର ପୂର୍ବ ସଂଖ୍ୟା କାଇଁ ଦେଖ 6 7 ର ପର ସଂଖ୍ୟା 8 ଏଟା କେତେ 8 ର ପୂର୍ବ ସଂଖ୍ୟା 8 ର ପର ସଂଖ୍ୟା ଏଟା କେତେ 9 ର ପର ସଂଖ୍ୟା 9 ର ପର ସଂଖ୍ୟା बढ़िया छै 9 ର ପୂର୍ବ ସଂଖ୍ୟା 8 ଏଟା କେତେ 5 5 ର ପୂର୍ବ ସଂଖ୍ୟା 4 5 ର ପର ସଂଖ୍ୟା 6 ଅଛି ତ 6